सीधा एटा होची सुखासन। सुखासन में एंती बसी पड़िबा म जानची बहुत समय अपन बसलेनी वज्रासन टिक गोड़ झिमझिम होतिबो किंतु एटा होची स्वीट पेन टिके टिके एक्सरसाइज करिबा सब बेले एबे एठो हमें कोन करिबा दिटा गोड़ को लंबे रहा बहुत इजी और सिंपल एक्सरसाइज पिला मानों को पाएंगी कॉलेज गोइंग स्टूडेंट्स हो किंबा स्कूल गोइंग स्टूडेंट्स हो ओके एठो बा गोड़टा को ऊपर रखिबा ओके डाण तो आ ये जो अपन को पछ हाथटा को पूरा पछ को ले जिवा जोटा बा हाथटा को हां स्पाइनल ट्विस्ट आकु कोंदी मत्स्यंद्रसन और द स्पाइनल ट्विस्ट पूरा अंदी पछ को लेबा ट्विस्ट करत पूरा पछ को नंतु ओके के समय रहिबा त रिलैक्स एबे रिलैक्स हो जिवा जे कोनोसी देखन त अपन एक्सरसाइज करचन त माइंड ता सेटि रहउछ ना फोकस ता कंसंट्रेशन जो पर्यंत आप फोकस रहुची आप के अवसाद आसवनी टेंशन आसवनी आपंकर लाइफ प्रति गोटे पॉजिटिव एटीट्यूड आसो के भाव भी पारे टेंशन हो कि डिप्रेशन हो सब प्रॉब्लम रो सॉल्व करियार जो कैपेसिटी और एटीट्यूड आप पलि आस तो आप से पदक्षेप ने पूरा पछ कहना एंजय करते गोटे स्माइल रखि था समस्त निश्वास नहीं रखि था पछ कहना और ट्विस्ट कर जो पर्यटन आप कारण आपण होचंती सब इनफाइनाइट पावर माने आपण पर एते शक्ति अछि जे आपण जहां चाहिबे आपण सेया करि परिबे रिलैक्स आथर करियो गोटे आथर करियो आदर हम टिके एंती धर हम हालिया हि जाउचे नुवा नुवा हम करूचे तले एंती टिके शेक कर देबा आउ गोटे इनसो छि जब बेले एनर्जी कम थाए टिके भल मांदा मांदा लगु थाए सेतले आपण के आपण बॉडी रे बहुत माने एनर्जी अछि आपण एने टैप कर परिबे जस्ट टैप एटा पर एनर्जी रिलीज कर पारि बहुत भल लागिवो इमिडिएटली जदि आपन को टिके माने लो इन एनर्जी एंती लागु थिवो तले आपने टैप कर पाले आपन को बहुत भल लागिवो ओके एबे आउथरे आ गोटे सेट कर देबा समस्त मु लागु छी हमर दर्शक बंधु भी करू थियो हम सहित नियति भाबरे आमे भी आशा करू छी जे दर्शक बंधु करंतु बोली आमे भी चाहू छु से माने प्रतिदिन करे प्रतिदिन करे दरकार से माने भी सुस्थ रहंतु पूरा पछु को स्ट्रेच करबा पूरा पछ को नेबा जो पर्यंत होउची जदि आपण पूरा भी बुली पर नथि धीरे धीरे स्टेप नियंतु बेबी स्टेप छोट छोट स्टेप तापर दिने दी दिन चार दिन पांच दिन तापर आपण देखि अभ्यास हे जइबो बढ़िया लगे आपण ओके रिलैक्स आ गोटे फाइनली वन्स मोर आमो टिके आशा करछि समस्त आ टिके फॉलो स्माइल देबे राइट ओके एक्सरसाइज करला एक्चुअली समस्त कंसंट्रेशन कर दउ छन स्माइल करले आपणकर पोस्चरटा भी बहुत सहज लागे आ कष्ट लागेनि आपणको लाइफ इज ऑल इजी नहीं हमें जीवन को बहुत कॉम्प्लिकेटेड बोली भावू किंतु नहीं सर मुझे धीरे धीरे स्ट्रेच आप बाँ गोड़े कर पारे कि डाण गोटे कर पारे दी दुई राउंड आप कर पारे ओके रिलैक्स एटा हो गला मत्स्यंद्रासन एबे हमें कर पारिबा नेक्स्ट पिला मानक पाई कि एटा सब हूँ आप मेंटल स्ट्रेंथ को केमती बढ़ेबा पॉजिटिव एटीट्यूड केमती आनिबा ए सब जिनस बेसी हबनी आशा करछि जो पेरेंट्स माने भी देखुतबे से माने निज निज पिला मानु को ए सब एक्सरसाइज करिया पे निहाते भाबे आपण माने कहिबे कारण आपण माने कर पिला माने ही होछ आपण मानकर भविष्य त तनो निहाते भाबे से माने देखुतबे जो पेरेंट्स माने से माने निहाते भाबे पिला मानु को भी कहिबे ए एक्सरसाइज सब करिया पे सो दैट से माने गोटे पॉजिटिव वाइब्स पासो से मानक निकट को से मानक पाखु को से मानक पाखु गोटे पॉजिटिव वाइब्स आसो एवं से माने नकारात्मक कामरो निजु को निवृत रखंतु एग्जैक्टली अबे नेक्स्ट आसन हम जोडा करछे अकन बटरफ्लाई पोस्चर एडा समस्त कले बहुत हसंदी म जाननी कोन पई बहुत समस्त बहुत खुशी हो जांदी पूरा रिलैक्स लगे बहुत रिलैक्स लगे आ अदरते कष्ट नै किंतु आरो इफेक्टिवनेस ता बहुत बहुत बडो बहुत फ्री हे जाय मेंटली आपण बहुत रिलैक्स फील करंती प्लस आपणकर जो जॉइंट्स गडा फ्री हे जाय आ गोडरो फ्लेक्सिबिलिटी बढी थाए आ खाली गोटिन सो ध्यान दबा दरकार एडा कलाळु को आपणकर बॉडीटा स्ट्रेट रहबो हमें बहुत बेंड हे जाव को सब पोस्चरटा को सीधा रखिए सब सब जो हम एक्सरसाइज करू छे सब तरह पोस्चर हो छे पोस्चर से वेरी अधिक वेरी इंपोर्टेंट जते पोस्चर सीधा रखिबे आपनकर कॉन्फिडेंस बढ़िबो प्लस पॉजिटिव एटीट्यूड डेवलप हबो एटा हमें एमती जस्ट नॉर्मली जते पूरा ट्राई करबे लगिया को तोड़ को चेष्टा करबा स्ट्रेच करबा एमती हमें गोटे रु दुई मिनट पर्यटन कर पार इजी फील हम पादटा को ट्राए करेंगे जिते लगे पारे स्किन सहित आप लगे बेटर इफेक्टिवनेस आप
ତାପରେ ଏବେ କ'ଣ କରିବା, ଏଇଟା ହେଇଗଲା ନେକ୍ସଟ ଭେରାଇଟି ଆଡ଼ଭାନ୍ସ ଲେବୁଲ ଟିକେ ଯିବା। ଆମେ ନିଶ୍ୱାସ ଛାଡ଼ିକି ଆମର ଯେଉଁ ନାକ ଅଛି ପାଦରେ ଲଗାଇବାକୁ ଚେଷ୍ଟା କରିବା। ନିଶ୍ୱାସ ଛାଡ଼ିବା, ନିଶ୍ୱାସ ଛାଡ଼ି ଦିଅନ୍ତୁ। ହଁ, ଏଇଥିରେ ଜଣାପଡ଼ିବ କେଉଁ ମାନେ କେତେ ଫ୍ଲେକ୍ସିବଲ ଅଛନ୍ତି। ଆଉ ଧୀରେ ଧୀରେ କଲେ ଆପଣ ଫ୍ଲେକ୍ସିବିଲିଟି ବଢ଼ିବ, ଯେତେ ଫ୍ଲେକ୍ସିବିଲିଟି ବଢ଼ିବ ଆପଣ ସେତେ ଫ୍ରି ହେଇପାରିବେ। ଫ୍ଲେକ୍ସିବିଲିଟି ହେଉଛି ଷ୍ଟ୍ରେଚିଂ, ଆଉ ଷ୍ଟ୍ରେଚିଂ ହେଉଛି ଷ୍ଟ୍ରେସ୍ ରିଲିଭିଂ, ମାନେ ଆପଣଙ୍କ ଷ୍ଟ୍ରେସ୍ କମି କମିଯିବ, ରିଲିଭ୍ ହେଇଯିବେ, ଟୋଟାଲି ରହିବେ। ତାପରେ ଫେରି ନିଶ୍ୱାସ ନେଇକି ଉଠିବେ। ଏବେ ଆମେ ଟିକେ ଆହୁରି ତାର ହାୟର ଆଡ଼ଭାନ୍ସ ଭର୍ସନ ଯିବା। ଏଇଟା ଏଇଟା ସହଜ ଲାଗୁଛି, ଯେତେ ଯେତେବେଳେ ଆପଣଙ୍କୁ ସହଜ ଲାଗୁଛି କୌଣସି ଜିନିଷ, ତାର ଆଉ ଟିକେ ଆଡ଼ଭାନ୍ସ ଲେବୁଲ ଆମେ ଯିବା। କାରଣ ଲାଇଫରେ ସବୁବେଳେ ଆମେ ଚ୍ୟାଲେଞ୍ଜ ନେବା, ଅନକମ୍ଫର୍ଟେବୁଲ ହେବା, ତାହେଲେ ଆମେ ଲଙ୍ଗ ଟର୍ମରେ କମ୍ଫର୍ଟେବଲ, ମାନେ ନିଜକୁ କମ୍ଫର୍ଟ ଜୋନ୍ରୁ ବାହାର କରିକି ଯେତେ ଆମେ ରିସ୍କ ଜୋନ୍ରେ ପକାଇ ପାରିବା, ରିସ୍କରୁ କେମିତି ଆମେ ବାହାରି ପାରୁଛେ, ଦ୍ୟାଟ୍ ଇଜ୍ ହେଉଛି ଆମର ମାନେ ମାନେ ସେଇଟା ହେଲା ଭଲ, ଆଉ ସେଇଟା ହିଁ ହେଉଛି ଟେକ୍ନିକ୍, ଆଉ ସେଇଟା ହେଉଛି ଆପଣ ଆନ୍ସର୍। ଯେଉଁଟା ଆପଣ କହୁଥିଲେ ନା ପିଲାମାନେ ଏମିତି ସବୁ କରୁଛନ୍ତି, ସେ ଯଦି ଏଇ ଆଟିଟ୍ୟୁଡ଼୍ଟା ପଳେଇ ଆସିବ, ସେ ବୁଝିପାରିବେ କି ଆମେ ଗୋଟେ ଭୁଲ ଡିସିସନ୍ ନେବାକୁ ଯାଉଛେ, ଆମେ ଆକୁ ଟ୍ୟାକେଲ୍ କରିପାରିବା। ତ ଏଇଟା ହେଉଛି ଆନ୍ସର୍, ରାଇଟ୍। ତ ଆଉଥରେ ଆଗକୁ ଯିବା, ସବୁବେଳେ ଆପଣ ବଡିରେ ବହୁତ ଏନର୍ଜି ଥାଏ, ପାୱାର ଥାଏ, ତାକୁ ଟ୍ୟାପ୍ କରିବା କଥା। ଏବେ ହାତକୁ ଷ୍ଟ୍ରେଚ୍ କରିବେ, କରିକି ନାକକୁ ତଳେ ଲଗାଇବେ। ଯଦି କଷ୍ଟ ହେଉଛି ଧୀରେ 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 ଚେଷ୍ଟା କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣ ତଳକୁ ଯାଇପାରୁଛନ୍ତି ସେ ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଧୀରେ ଧୀରେ ଆପଣ ହାତକୁ ପୁରା ଷ୍ଟ୍ରେଚ୍ କରିବେ, ଏବଂ ଆପଣଙ୍କର କହୁଣୀ ପୁରା ସିଧା ରହିବ, ଆଉ ଦେଖନ୍ତୁ ଆପଣ ବଡି ପୁରା ଷ୍ଟ୍ରେଚ୍ ହେବ। ଆଉ ଏଇଟା ଗୋଟେ ବହୁତ ଭଲ ଏକ୍ସରସାଇଜ୍ କମ୍ପ୍ଲିଟ୍ ପୋଶ୍ଚର୍ ଷ୍ଟ୍ରେଚିଂ ପାଇଁକି, ଆଉ ଯାହାଦ୍ୱାରା ଆପଣଙ୍କର ଷ୍ଟାବିଲିଟି ବଢ଼ିଥାଏ, ପ୍ଲସ୍ ଆପଣଙ୍କର ଷ୍ଟ୍ରେନ୍ଥ ଷ୍ଟାମିନା ପ୍ଲସ୍ ଫ୍ଲେକ୍ସିବିଲିଟି ବଢ଼ିଥାଏ। ଏଇଟା ଗୋଟେ ହେଲା। ସବୁବେଳେ ଆମେ ଆଡ଼ଭାନ୍ସ ଲେବୁଲକୁ ଧୀରେ ଧୀରେ ଯିବା, କାରଣ କେତେ ଦିନ ପରେ ଦେଖିବେ ଯେଉଁ ଏକ୍ସରସାଇଜ୍ ଆପଣ କରୁଥିଲେ 25-30 ଦିନ ତଳେ ସେଇଟା ଇଜି ଲାଗିବ। ତାର ନେକ୍ସଟ ସବୁବେଳେ କ୍ୱେଶ୍ଚନ୍ ପଚାରିବ, ନେକ୍ସଟ କ'ଣ, ରାଇଟ୍। ତ ଏବେ ତିତିଲି ଆସନ ହେଇଗଲା, ଏବେ ଆମେ ଗୋଟେ ଆଉ ଗୋଟେ ସିମ୍ପଲ୍ ଆସନ କରିପାରିବ, ସେଇଟା ହେଉଛି ଆମର ଚାଇଲ୍ଡ ପୋଶ୍ଚର, ଚିଲଡ୍ରେନ୍ ମାନଙ୍କ ପାଇଁ ବାଲାସନ। ଓକେ, ଆଉ ଏଇଟା ବହୁତ ସିମ୍ପଲ୍, ଏଇଟା ସମସ୍ତେ କରିପାରିବେ। କଲାବେଳକୁ ଖାଲି ଗୋଟେ ଜିନିଷ ରଖିବେ କି ଆପଣଙ୍କର ହିପ୍ସ ଆପଣଙ୍କ ପାଦ ଉପରେ ରହିବ, ବଡିକୁ ଉଠାଇବେନି, ବଡିରୁ ନ ଉଠାଇକି ଆମେ କେମିତି ଷ୍ଟ୍ରେଚ୍ କରିପାରିବେ, ଏଇଟା ସମସ୍ତେ ଆଜ୍ଞା କରିପାରିବେ। ହାତ ଦୁଇଟାକୁ ଆଗକୁ ନେଇଯିବା, ଆଉ ଷ୍ଟ୍ରେଚ୍ କରିପାରିବେ, ଯେମିତିକି ଆପଣଙ୍କ ଆଗକୁ ଆପଣଙ୍କ ସାମ୍ନାରେ କିଏ ଠିଆ ହେଇଛନ୍ତି, ଆପଣ ହାତ ଦୁଇଟାକୁ ଭିଡ଼ୁଛନ୍ତି, ପୁରା ଷ୍ଟ୍ରେଚ୍ କରନ୍ତୁ। ଆପଣ ଦେଖନ୍ତୁ ସୋଲ୍ଡର ଭିଡ଼ି ଭିଡ଼ି ହେଇକି ଆଗକୁ ଯାଉଛି, ପୁରା ଫିଲ୍ କରନ୍ତୁ, ଏବଂ ହିପ୍ସକୁ ଆପଣ ପାଦ ଉପରେ ରଖନ୍ତୁ, ମାନେ ଲୋୟର୍ ବଡିଟାକୁ ପାଦ ଉପରେ ଆପଣ ରଖିଥାନ୍ତୁ, ପାଦ ତାକୁ ଉଠାଇବେନି। ନିଶ୍ୱାସକୁ ପୁରା ଷ୍ଟ୍ରେଚ୍ କରି ହାତକୁ ଷ୍ଟ୍ରେଚ୍ କରନ୍ତୁ, ଆମେ ନିଶ୍ୱାସକୁ ଛାଡ଼ି ଛାଡ଼ି ଦିଅନ୍ତୁ। ଓକେ, ରିଲାକ୍ସ, ବଢ଼ିଆ ଲାଗୁଥିବ। ଦେଖନ୍ତୁ ଯେକୌଣସି ପୋଶ୍ଚର୍ ଏକ୍ସରସାଇଜ୍ କରିସାରିଲା ପରେ, ଆସନ କରିସାରିଲା ପରେ ଆପଣ ଟିକେ ରିଲିଫ୍ ଲାଗୁଛି ନା ନାହିଁ? ନିହାତି ଭାବରେ, ଯେତେବେଳେ ପୋଶ୍ଚର୍ଟା ଠିକ୍ ରହୁଛି ଆଉ ଯେତେବେଳେ ବଡି ପୁରା ଷ୍ଟ୍ରେଚ୍ ହେଉଛି, ଅଟୋମେଟିକ୍ ଭିତରେ ଗୋଟେ ପଜିଟିଭ୍ ଏନର୍ଜି ଆସୁଛି। ତାପରେ ଆପଣ ନିଶ୍ୱାସ ନେଇସାରିଲା ପରେ ଯେତେବେଳେ କଷ୍ଟଟା କରୁଛନ୍ତି, ତାପରେ ରିଲିଜ୍ ଯେତେବେଳେ ହେଇଯାଉଛି ଏନର୍ଜିଟା, ତାପରେ ଟିକେ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ସେଇଟା ହିଁ ଦରକାର, ସେଇଟା ହେଉଛି ଆନନ୍ଦ, ଦ୍ୟାଟ୍ ଇଜ୍ ପିସ୍ଫୁଲନେସ୍। ଆଉଥରେ କରିବା, ଆଉଥରେ ନିଶ୍ୱାସ ନେଇକି ନିଶ୍ୱାସ ତଳେ ଫେରେ ଛାଡ଼ିବା, ହାତକୁ ଯେଉଁ ପର୍ଯ୍ୟନ୍ତ ଆପଣ ଷ୍ଟ୍ରେଚ୍ କରିପାରିବେ, ଯେଉଁ ପର୍ଯ୍ୟନ୍ତ। ଖାଲି ଗୋଟେ ଜିନିଷ ମୁଁ ଆଉଥରେ ବାରମ୍ବାର କହି ରଖେ କି ଆପଣଙ୍କର ହିପ୍ସଟା ରଖିବେ ନିଜ ପାଦ ଉପରେ, ମାନେ ଲୋୟର୍ ବଡିକୁ ଉଠାଇବେନି, ପୁରା ଷ୍ଟ୍ରେଚ୍ କରିକି ରଖିଥିବେ, ଏବଂ ହାତକୁ ଆଗକୁ ନେଇ ନେଇ ଚାଲୁଥିବେ ଯେଉଁ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ଠିକ୍ ଅଛି। ତା'ପରେ ଆପଣ ନିଶ୍ୱାସ ଛାଡ଼ିବେ, ଏଇଠି ରଖନ୍ତୁ, ଏଇଠି ଆପଣ ମିନିମମ୍ 15-30 ସେକେଣ୍ଡ ରହିପାରିବେ, ଏବଂ ଏଇଟା ଆପଣଙ୍କ ପାଇଁକି ବହୁତ ହିଁ ଲାଭଦାୟକ, ଷ୍ଟ୍ରେଚିଂ ଆଉ ଫ୍ଲେକ୍ସିବିଲିଟି ବଢ଼ିଥାଏ, ପ୍ଲସ୍ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ଡେଭଲପ୍ ହୁଏ। ଆଉ ଏଇଟା ଗୋଟେ ଏତେ ସହଜ ଆସନ, ସମସ୍ତେ ଏହାକୁ କରିପାରିବେ। ଓକେ, ରିଲାକ୍ସ, ଯେମିତି ଆମେ ଯାଇଥିଲା ସେମିତି ଧୀରେ ଧୀରେ ଆମେ ଆସନକୁ ଆସିବା। ଆମେ ଯଦି ସ୍ଲୋ ଯାଇଥିଲେ ସ୍ଲୋ ଆସିବା, ତରତର ହେବନି କେବେ, ଆଉ ଧୀରେ ଧୀରେ ଆମେ ଏନର୍ଜି କ୍ରିଏଟ୍ କରିପାରିବା। ତାପରେ ଆମେ ଆଉ ଟିକେ ନେକ୍ସଟ ଆସନ କରିଦେବା, ନିହାତି ଭାବରେ। ଓକେ, ଦର୍ଶକ ବନ୍ଧୁ ମନେ ରଖିବା ଦରକାର ଯେ ଏଇଟା ପିଲାମାନଙ୍କ ପାଇଁ କରାଯାଉଛି, ଯୋଉ ପିଲାମାନେ କି ନକାରାତ୍ମକ ଦିଗ ଆଡକୁ ଯାଉଛନ୍ତି, ଇଏ ବାଲାସନ ଅଦର ଚାଇଲ୍ଡ ପୋଶ୍ଚର, ଏଇଟା ପିଲାମାନଙ୍କ ଆସନ, କିନ୍ତୁ ଆମେ ସମସ୍ତେ କରିପାରିବା, ଏଇଟା ଫ୍ରି ସମସ୍ତ ପାଇଁ। ଓକେ, ତାପରେ ଏବେ ଆମେ ଟିକେ କରିବା ଫ୍ରଣ୍ଟ ସ୍ଟ୍ରେଚିଂ, ପଶ୍ଚିମ ଉତ୍ତାନ ଆସନ। ଏଇଟା ହେଉଛି ଗୋଟେ ଫ୍ଲେକ୍ସିବିଲିଟି ପାଇଁ ଏକ୍ସରସାଇଜ୍ ପିଲାମାନଙ୍କ ପାଇଁକି, ଆଉ ପିଲାମାନେ ବହୁତ ଜଲ୍ଦି କରିପାରିବେ ଏଇଟା, କାରଣ ତାଙ୍କର ବୋନ୍ସ ଆଉ ତାଙ୍କର ଫ୍ଲେଶ୍ ବହୁତ ଟେଣ୍ଡର୍ ଥାଏ, ଫ୍ଲେକ୍ସିବିଲିଟି ବହୁତ ତାଙ୍କର ଅଧିକ ଥାଏ, ଯେଉଁମାନେ ଏଜ୍ ଯେତିକି ବଢ଼ି ବଢ଼ି ଯିବ ସେଇଟା କମି କମି ଯାଏ, ତ ତାଙ୍କ ପାଇଁ ଏଇଟା ଇଜି ହେବ। ନିଶ୍ୱାସ ନେବା, ଯେତେ ନିଶ୍ୱାସ ଜୋର ନେଇପାରିବ, ନିଶ୍ୱାସ ନେଇକି ଖାଲି ଷ୍ଟ୍ରେଚ୍,
ଖାଲି ଆଣ୍ଠୁ ଭାଙ୍ଗିବେନି, ଚେଷ୍ଟା କରିବେ। ମୁଁ ସବୁବେଳେ କହିଛି ଆଣ୍ଠୁକୁ ସିଧା ରଖିବେ, ଆଣ୍ଠୁକୁ ସିଧା ରଖିବେ ଏବଂ ମିନିମମ୍ ଚେଷ୍ଟା କରନ୍ତୁ କି ଆପଣଙ୍କର ବୁଢ଼ା ଆଙ୍ଗୁଠିକୁ ଛୁଇଁବା ପାଇଁକି, ଠିକ୍ ଅଛି। ଆଉ ଥରେ ଯିବା, ଆଉ ସବୁବେଳେ ପୋଶ୍ଚର ହେଉଛି ଇମ୍ପୋର୍ଟାଣ୍ଟ। ଲୋକମାନେ ଏମିତି କରନ୍ତି ଖୁଜା ହେଇକି, ହଞ୍ଚିଙ୍ଗ ବ୍ୟାକ୍, ହଞ୍ଚ ବ୍ୟାକ୍ ହେଲେ ଅସୁବିଧା ହେଇଯିବ। ଆପଣ ସବୁବେଳେ ବ୍ରିଥ୍ ଇନ୍ କରିବେ, ବ୍ରିଥ୍ ଇନ୍ କରିକି ଯେଉଁ ବ୍ରିଥ୍ ଆଉଟ୍ କରିବେ, ଆଗ ବଡି ଆପଣଙ୍କ ଆଗକୁ ପଳାଇଯିବ, ବାସ୍ ଏମିତି ରଖନ୍ତୁ ଆଣ୍ଡ ଆଗକୁ କରୁନାହାନ୍ତୁ। ଷ୍ଟ୍ରେଚ୍ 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 ଷ୍ଟ୍ରେଚ୍, ଆପଣ ଫିଲ୍ କରିପାରୁଛନ୍ତି ଗୋଟେ ପ୍ରେସର୍ ଆସୁଛି ଗୋଡ଼ରେ, ଗୋଡ଼ ଟାଣି ହେଇଯାଉଛି, ରାଇଟ୍। ତ ବ୍ରିଥ୍ ଆଉଟ୍ କରିକରି ଯାଆନ୍ତୁ ଏବଂ ଆଉ ଥରେ ବ୍ରିଥ୍ ଇନ୍, ନିଶ୍ୱାସ ଛାଡ଼ି ଦିଅନ୍ତୁ, ବାସ୍ ଆଣ୍ଠୁକୁ ସିଧା ରଖିବା, ପୁରା ଆଣ୍ଠୁକୁ ସିଧା ରଖିବା, ମ୍ୟାକ୍ସିମମ୍ ଟ୍ରାଏ କରିବା। ଯେଉଁପର୍ଯ୍ୟନ୍ତ ଯଦି ଆପଣଙ୍କର ପାଦ ଆପଣ ଛୁଇଁ ପାରୁନାହାନ୍ତି ଆଙ୍ଗୁଠି ସହିତ, ତାହେଲେ ଜମା ବ୍ୟସ୍ତ ହେବେନି, ଯଦି ପ୍ରାକ୍ଟିସ୍ କରିବେ ଆଜି କାଲି ପରଦିନ ଦେଖିବେ ଆପଣ ଟଚ୍ କରିପାରିବେ, କେବେ ଧୈର୍ଯ୍ୟ ହରେଇବେନି, ଠିକ୍ ଅଛି। ୟୋଗା ଦ୍ୱାରା ଆମ ଧୈର୍ଯ୍ୟ ବି ବଢ଼ିଥାଏ, ପେସେନ୍ସ ବଢ଼ିଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।